जय जगन्नाथ फ्रेंड्स, आम चैनल मानसी क्रिएटिविटी रे आपण मानंकु स्वागत। फ्रेंड्स, आज आमे जानिबा सिंह राशि मे 12 अर्थात मंगलवार दिन टी आपणक पई किपरि साब्यस्त हेबो, केउ प्रकारर आपण आपणकर दिनकु प्लानिंग करिवे जहा द्वारा पॉजिटिव रिजल्ट मिलि परिबो। एहा सह वीडियो शेषरे शुभ रंग ओ शुभ अंक विषयरे मध्य जानिबा, ता सहित किछि सठिक उपाय विषयरे मध्य जानिबा जहा आपणकर दिनकु आहुरी अधिक शुभ ओ मंगलमय करि देबो। एहा पूर्वरु कहिनि वीडियोकु गोटे लाइक करिने ପଞ୍ଚମୀ ଉତ୍ତରାଷାଢ଼ ନକ୍ଷତ୍ର ଧନୁଚନ୍ଦ୍ର ନିଶାନ୍ତ ଷାଠିଏ ଦଣ୍ଡ ଓହରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆପଣଙ୍କର ପଞ୍ଚମ ଭାଗରେ ଗୋଚର କରିବେ, ଯାହା ଆପଣଙ୍କର ଦିନକୁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ସାବ୍ୟସ୍ତ କରିବ। ସମସ୍ତ କ୍ଷେତ୍ରରେ ଉପଲବ୍ଧି ମିଳିବା ସହ ଲାଭବାନ ମଧ୍ୟ ହେବେ। ଗୁପ୍ତ ଧନ କିମ୍ବା ପୈତୃକ ସମ୍ପତ୍ତି ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଧନଜନିତ କୌଣସି ବି ସମସ୍ୟା ଆଜି ଆପଣଙ୍କୁ ଦେଖାଦେବ ନାହିଁ। ଧନ ପାଇଁ କୌଣସି ବି କାର୍ଯ୍ୟ ଆପଣଙ୍କର ଅଧାରେ ରହିବ ନାହିଁ। ଅଟକି ରହିଯାଇଥିବା ଧନ କିମ୍ବା କଳ୍ପନା କରିନଥିବା ଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଚାକିରି ଓ ବ୍ୟାପାର ଉଭୟ କ୍ଷେତ୍ରରେ ଉନ୍ନତି ଲାଭ କରିବା ସହ ଲାଭବାନ ମଧ୍ୟ ହେବେ। କିନ୍ତୁ ଫ୍ରେଣ୍ଡସ୍, ଏହି ଦିନ ଚନ୍ଦ୍ର ଓ ରାହୁଙ୍କର ଯୋଡ଼ି ଆପଣଙ୍କର ପଞ୍ଚମ ଭାଗରେ ରହିବା କାରଣରୁ ଶାରୀରିକ ଥକାପଣ ଭଳି ସମସ୍ୟା ଆଜି ଦେଖାଦେଇପାରେ, ଏଣୁ ନିଜ ସ୍ୱାସ୍ଥ୍ୟର ଯତ୍ନ ରଖନ୍ତୁ। ସନ୍ତାନ ସୁଖ ପ୍ରାପ୍ତ ହେବା ସହ ବୈବାହିକ ଜୀବନ ମଧ୍ୟ ଆଜି ଆପଣଙ୍କର ମଧୁରତାପୂର୍ଣ୍ଣ ରହିବ। ଅବିବାହିତ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଉତ୍ତମ ଜୀବନସାଥୀ ପ୍ରାପ୍ତ ହେବ। ଏହା ସହ ପ୍ରେମ ଜୀବନ ମଧ୍ୟ ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ସାଙ୍ଗସାଥୀମାନଙ୍କ ସହ ଭ୍ରମଣ କରିବାର ବି ଆଜି ଆପଣଙ୍କୁ ମୌକା ପ୍ରାପ୍ତି ହେବ। କେବଳ ଫ୍ରେଣ୍ଡସ୍, ଆଜିର ଦିନରେ ଭିଡ଼ିଓ ଶେଷରେ କୁହାଯାଇଥିବା ରାହୁଙ୍କର ଉପାୟକୁ ନିଶ୍ଚୟ ପାଳନ କରନ୍ତୁ, ନଚେତ୍ ଅନ୍ୟ ସମସ୍ତ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଆଜି ଭଗବାନ ହନୁମାନଙ୍କର ଦର୍ଶନ କରନ୍ତୁ ଓ ତାଙ୍କ ଚରଣର ଟିକାକୁଆଣୀ ମଥାରେ ଲଗାନ୍ତୁ। ଏହା ସହ କେତୁ ଗ୍ରହର ଉପାୟ ପାଇଁ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ମେ 12 ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।